କଣ ଟାଙ୍କିଟା ଭରିଲ ନା କଣ? ଆବେ ସେ ଗାଡି ବାଲାଟା ତା ଏଇଠି ଆଣି ଥୋଇଦେଲା ତାକୁ ମୁଁ କହିଲି ଟିକେ ଘରେ ନେଇ ଥୋଇଦବୁ ସେ ଏଇ ଥୋଇ ଦେଇ ପଳେଇଲା। ତମେ ଏଇଠି ଖାଇଦବ ଦେଇ ଦେଇ ପଳେଇଛ। ଟିକେ ଧନ ଟିକେ ଘରେ ଥୋଇଦବ। ନା ମୋ ହାତ ମୋର ବି ଧଳା ବଞ୍ଚି ଭାଇ ମୁଁ ନେଇପାରିବି ଲାଗିଯିବ। ଏଗୁରା କଣ ଟିକେ ଧରିଲେ ଘରେ ଥୋଇଦେଲେ ମୋ ହୁଅନ୍ତା। ହାତଟା ମୋର ଭଲ ନାହିଁ 2 ଦିନ ହେଲା ହାତ ଧନିଆ ଯଦି ଥାନ୍ତା ଧନିଆ ସାଙ୍ଗେ ସାଙ୍ଗେ ନେଇ ଥୋଇ ଆମ ପଛ ପଛେ ଆଉଛି ଆଉଛି ହଁ। ଆଉ ଦେଖିବ ଥୋଇଦବ ଚଟ ହେ ତତେ ତ ଅପେକ୍ଷା କରିଥିଲି ଆଉ ଏ ଟିକେ ଧଇଲୁ ମୋ କାନ୍ଦକୁ ଟିକେ ଧଇଲୁ କଣ ଟାଙ୍କିଟା ସେ ଥୋଇ ଦେଇ ଗଲା ଘରକୁ ମୋ ନୂଆ ଟାଙ୍କିଟା ଘର ଯାଇ ଟିକେ ହଁ ଗାଁରେ ସତରେ ବୋକା ଖନିଆ କହୁଥିଲେ କଣ ସତରେ ବୋକାଟା ବନେଇଦବ ସାଙ୍ଗେ ସାଙ୍ଗେ କାମଟା କରିଦେଲା ମୋ କାମଟା ତମ ଭଳିଆ ଘର ଥିଲା କିଛି କାମ ହେଇପାରିବନି ଯିବା